ଆଜି ଆମେ ଜାଣିବା ନିଜକୁ କେମିତି ମୋଟିଭେଟ୍ କରିବା। ବେଳେବେଳେ ଆମକୁ ଲାଗିଥାଏ କି ଲାଇଫ୍ ଆମର ଭଲରେ ଚାଲୁନି, ତ ଆଜି ଜାଣିବା ଲାଇଫ୍କୁ କେମିତି ଭଲରେ ଚଲାଇବା, ନିଜକୁ ମୋଟିଭେଟ୍ କେମିତି କରିବା, ତ ଚାଲନ୍ତୁ ଜାଣିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଯାହା କରିବାକୁ ପଡ଼ିବ, ଭୁଲ କରୁଛନ୍ତି ତ ଡର ନାହିଁ, ତ ଭୁଲ କହିଥାଏ ଠିକ୍ କେମିତି କରିବେ। ଯଦି ଭାବୁଛ କି ମୋର ପ୍ରଥମ ଥରରେ ସକ୍ସେସଫୁଲ୍ ହୋଇଯିବ, ତ ତୁମେ ଭୁଲ ଭାବୁଛ। କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ଯେତେ ବି ବଡ଼ ଲୋକ ଅଛନ୍ତି ନା, ମେହନତ କରୁଛନ୍ତି, ଭୁଲ କରିକି ଠିକ୍ କରୁଛନ୍ତି, ତାପରେ ବଡ଼ ଲୋକ ହେଉଛନ୍ତି। ତାପରେ ନିଜକୁ ଖୁସି ରଖ, ଲୋକଙ୍କୁ ତ ଖୁସି ରଖୁଛ, ନିଜକୁ ବି ଖୁସି ରଖିବା ଦରକାର, ମାନେ ମୁଁ ଯେମିତି ଅଛି ଭଲ ଅଛି। ଯେଉଁ କାମ ସବୁଦିନ କରନ୍ତି ଗୋଟେ ଦିନ ମିଳେ ନାହିଁ ତ ଭାଙ୍ଗି ପଡ଼ନ୍ତି, କାହିଁକି ନା ଏମିତି ଉଦାସ ହେବା କଥା ନୁହେଁ। ଜରୁରୀ ନାହିଁ କି ଯେଉଁ ଜିନିଷ ସବୁବେଳେ ମିଳୁଥିଲା ସେହି ଜିନିଷ ସବୁଦିନ ମିଳିବ, ସେଥିପାଇଁ ଚେଞ୍ଜ ହେବାକୁ ପଡ଼ିବ, ତେଣୁ ଭାଙ୍ଗି ପଡ଼ ନାହିଁ। ଲାଇଫ୍ରେ ବହୁତ ଆଗକୁ ଯିବ, ବହୁତ କିଛି ଦେଖିବାର ଅଛି, ତ ସେଥିପାଇଁ ଏମିତି କରି ନିଜକୁ ମୋଟିଭେଟ୍ ଆଣ। ଆଉ ତାପରେ କ'ଣ ଭାବନ୍ତି, ମୁଁ ତ କେବେ ଏହି କାମ କରିପାରିବି ନାହିଁ, ନା ସେମିତି ଭାବ ନାହିଁ, ଯାହା ତୁମ ଦିମାଗରେ ଆସୁଛି ତାକୁ ତୁମେ କରିପାରିବ। ଆଉ ମେହନତ କର, ସେହି ଜିନିଷ ପାଇଁ ଦେଖିବ ନିହାତି ସେହି ଜିନିଷ କରିପାରିବ। ତାପରେ ଯାହା କରିବେ କିଛି ବହି ପଢ଼, କିଛି ବି ବହି ପଢ଼, କିଛି ବି ମୋଟିଭେସନ୍ ମିଳିବ, ମାନେ କୌଣସି ବଡ଼ ବଡ଼ ଲୋକଙ୍କର ଲାଇଫ୍ ଷ୍ଟୋରୀ ବହି ପଢ଼, ସେଠି କ'ଣ କରି କେମିତି ଷ୍ଟ୍ରଗଲ୍ କରିଥିଲେ, ତୁମକୁ ପକ୍କା 100% ମୋଟିଭେସନ୍ ମିଳିବ। ତାପରେ ଯାହା କରିବେ, କୌଣସି କାମ ଆରମ୍ଭ କରୁଛ ତ ଶେଷ କର, ଏମିତି ଭାବ ନାହିଁ ଯେ ଏଇଟା ମୋ ଦ୍ୱାରା ହେବନି, ତା ପାଇଁ ଛାଡ଼ି ଦିଅନ୍ତି, ନା ଏମିତି କେବେ ବି କର ନାହିଁ। କ'ଣ ପାଇଁ ନା ଆମ ଦିମାଗ ଚାହେଁ ଆମ ଦ୍ୱାରା ଯାହା ହୋଇନଥାଏ ତାକୁ ଛାଡ଼ିଦେବା ପାଇଁ, ଆଉ ହାରିଯାଆନ୍ତି, ଆଉ ଛାଡ଼ି ବି ଦିଅନ୍ତି, ଆଉ ରିଲାକ୍ସ ଲାଗେ, ନା ଯେଉଁ କାମ ଆରମ୍ଭ କରୁଛ ତ ତାକୁ ଶେଷ କରିବା ପାଇଁ ଟ୍ରାଏ କର, ଦେଖିବ ବହୁତ ମୋଟିଭେଟ୍ ମିଳିବ। ତାପରେ କ'ଣ କରିବେ, ଯଦି ପ୍ରୋବ୍ଲେମ୍ ଆସୁଛି ତ ଗୋଟେ ଗୋଟେ କରି ସଲ୍ଭ କର। ଆମେ କ'ଣ କରନ୍ତି ନା ସାରା ପ୍ରୋବ୍ଲେମ୍କୁ ଏକା ସମୟରେ ସଲ୍ଭ କରିବାରେ ଲାଗି ପଡ଼ନ୍ତି, ଯାହାଫଳରେ ଡିମୋଟିଭେଟ୍ ହୋଇଯାଆନ୍ତି, ନିରାଶ ହୋଇଯାଆନ୍ତି, ଆଉ କିଛି ବି ଫାଇଦା ହୁଏ ନାହିଁ। ସେଥିପାଇଁ ଗୋଟେ ଗୋଟେ କରି ସବୁ ପ୍ରୋବ୍ଲେମ୍ ସଲ୍ଭ କର, ଦେଖିବ ଯେତେ ବି ପ୍ରୋବ୍ଲେମ୍ ଆସୁଛି ସଲ୍ଭ ହୋଇଯିବ, ଆଉ ମୋଟିଭେଟ୍ ହୁଅ। ନେକ୍ସଟ ଯାହା ଆସୁଛି, ଲୋକେ କ'ଣ କହିବେ ଭାବ ନାହିଁ, ଲୋକେ କ'ଣ କହିବେ କ'ଣ ଭାବିବେ ଏମିତି ଭାବିବେ ତ କିଛି ବି କରିପାରିବେ ନାହିଁ। କ'ଣ ପାଇଁ ନା ଲୋକଙ୍କ କାମ ହେଲା ସେମାନେ କହିବେ, କିଛି ଭଲ କାମ କରିବେ ତ କହିବେ, କିଛି ଖରାପ କାମ କରିବେ ତ କହିବେ, ତ ସେଥିପାଇଁ ନିଜକୁ ଖୁସି ରଖ। ଦୁନିଆ କ'ଣ କହିବ କ'ଣ ନ କହିବ କିଛି ଭାବ ନାହିଁ, ନିଜକୁ ଯାହା ବି ଠିକ୍ ଲାଗୁଛି ସେଇ କାମ କର, ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ, ନିଜକୁ ନିଜେ ମୋଟିଭେଟ୍ ହୋଇଯିବ। ଆଉ ଯେତେବେଳେ ସକ୍ସେସ୍ ଜାଗାରେ ପହଞ୍ଚିଯିବେ ନା, ସେହି ଲୋକମାନେ ନିଜେ ଆସି ତୁମ ଗୋଡ଼ ତଳେ ପଡ଼ିବେ। ଆପଣ ବୁଝିପାରୁଥିବେ ନିଜ ନିଜକୁ କେମିତି ମୋଟିଭେଟ୍ କରିବେ, ଯଦି ବୁଝିପାରୁଛନ୍ତି ନିହାତି ଭାବରେ ଏହି ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।